एते डेरी हलानी मोंटी की प्रताप इठी आसी नांती भोला से दिजन कहांती अरे इधर कांदी बार कौन अच्छी सब ठीक अच्छी तो किसी ठीक नहीं माँ ये प्रताप बाबू को एमिति अवस्था कर चंदी सी मरी है कि बंचू है किसी जाने होनी सही सी तरह मोंटी बाबू को भी अवस्था बहुत खराब आपण माने किसी करंतु सब तुम कौन है खराब बाटे जीवा छाड़ी भगवान तुम सहित कहीं कले ତପଙ୍କ ଉପରେ ଅତ୍ୟାଚାର ଏବେ ଯାଇ କମିନି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏବେ ଆଙ୍କୁ ଭଲ କରିବାର ଉପାୟ କ'ଣ ଆଙ୍କର ବହୁତ ଭଲ ଭାବରେ ଯତ୍ନ ନେବାକୁ ପଡ଼ିବ ଆଚ୍ଛା ଆମ ଘରେ ଯେଉଁ ଲାଇବ୍ରେରୀ ଅଛି ସେଠି ବହୁତ ବହି ଅଛି ସେଥିରେ ନିଶ୍ଚୟ ଏହାର ତୁଟୁକା ଲେଖା ହୋଇଥାଇପାରେ ଆମ ଶକ୍ତି ପ୍ରୟୋଗରେ ଯଦି କେବେ କାହାର ଅସୁବିଧା ହୁଏ ତାହେଲେ ତାର ଅସୁବିଧାକୁ ସମାଧାନ କରିବା ପାଇଁ ଉପାୟ କେବଳ ସେ ବହିର ତୁଟୁକାରେ ହିଁ ମିଳିବ ମୁଁ ଏବେ ଯାଇ ସବୁ ବହି ଖେଳେଇକି ଦେଖୁଛି କିନ୍ତୁ ପିଇସାଙ୍କୁ ଆମେ ଯେମିତି ବି ହଉ ଭଲ କରିବା ଗୋଟେ ମିନିଟ୍ ମା ଭୋଳା ତୁ ଗୋଟେ କାମ କର ତୁ ଯାଇକି ଭାଇକି ଆଉ ଆଳିକି ଡାକିକି ନେଇକି ଆସ ମୁଁ ଯିବି ନାଇଁ ନାଇଁ ମୋର ଯଦି କିଛି କ୍ଷତି କରିଦେବେ ଆରେ ଭୋଳା କାକା ତମେ ଡରନି ସେମାନଙ୍କ ପାୱାର ଶେଷ ହେଇଯାଇଛି ତମେ ଯାଇକି କୁହ ବାପା ସେମାନଙ୍କୁ ଡାକୁଛନ୍ତି ଡରିବାର କିଛି କାରଣ ନାହିଁ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ମଣ୍ଟି ତୁ ସବୁବେଳେ ସମସ୍ତଙ୍କର ଭଲ ହିଁ କରିଛୁ ତୁ ଭଗବାନ କେବେ ବି ତୋ ସହିତ ଖରାପ କରିପାରିବେନି ଦେଖିବ ପିସା ବହୁତ ଜଲ୍ଦି ଭଲ ହେଇଯାଏ ତାନ ତମେମାନେ ହିଁ ୟାଙ୍କ ପରିସ୍ଥିତି ଖରାପ କରିଛ ଆଉ ତମମାନଙ୍କୁ ହିଁ ଠିକ୍ କରିବାକୁ ପଡ଼ିବ ମାନେ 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 ହେଲା ଦିଗ୍ବିଜୟ ଓ ଅପରାଜିତା ଲାଇବ୍ରେରୀ ଯିବେ ସେଠୁ ବହି ନେଇକି ଆସିବେ ଆଉ ଉପାୟ ତମକୁ ଦେବେ କେମିତି ଠିକ୍ ହବ ସେକଥା ତମେ ବୁଝିବ ଆଉ ଯେପର୍ଯ୍ୟନ୍ତ ସେ ଠିକ୍ ନହୋଇଛନ୍ତି ତାଙ୍କର ସବୁ ଦାୟିତ୍ୱ ତମେମାନେ ହିଁ ନେବ ମଜାକ ଚାଲିଛି ଏଠି ମଜାକ ନୁହଁ ଯାହା କହୁଛି ଠିକ୍ କହୁଛି ଆଉ ସେ କଥା ତମକୁ ମାନିବାକୁ ପଡ଼ିବ ଏବେ ଏ ଘରେ କୌଣସି ଅତ୍ୟାଚାର ବିଲକୁଲ ବରଦାସ୍ତ କରିହେବନି ଆଉ ଯଦି ଘରେ ରହିବାର ଅଛି ତାହେଲେ ଠିକ୍ ସେ ରୁହ ପ୍ରତାପର ଦେଖା ଚାହା କର ଆଉ ଯାହା ବି ଦରକାର ହେଉଛି ତମେ ଭୋଳାକୁ କହିପାର ଠିକ୍ ଅଛି ଯଦି ଭୋଳା ନ ଶୁଣିଲା ଏ ଘରେ ସମସ୍ତେ ଅଛନ୍ତି ତମେ ଯାହାକୁ ବି କହିପାରିବ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ କିନ୍ତୁ ମୁଖ୍ୟ କାମ ହେଲା ପ୍ରତାପଙ୍କ ସେବା ଆଉ ତମ ଦୁଇ ଜଣଙ୍କୁ ଏହା କରିବାକୁ ବାଧ୍ୟ ନାଇଁ ଆଉ କ'ଣ କହିବ ମଣିଷ ମାନେ ଏଇ ଯେଉଁ ସେଇଭଳିଆ କଥାଟି ଯେଉଁ ଅକାଳେ ପଡ଼ିଛି ଭାଲୁ ସୁଗାଳ ସେଇ କଥାଟି ତ ଆଉ ଠିକ୍ ଅଛି ଭାଗ୍ୟ ଖରାପ ଚାଲିଛି
प्रभु रक्तांचल नहांते ओके आली ओके प्रताप रो आमे सेवा करिवा आपणको प्रिय सिद्धार्थ टीवी एबे डीटीएच रे उपलब्ध भरपूर मनोरंजन पई एयरटेल डीटीएच चैनल नंबर 600 टाटा प्ले चैनल नंबर 1757 और सन डायरेक्ट चैनल नंबर 657 को आज ही विजिट करंतु सिद्धार्थ टीवी देखिबा पई आपणको डीटीएच ऑपरेटर को एबे ही कॉल करंतु